ନମସ୍କାର, ମୁଁ ଲତା, ଲତାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଡ଼ିଶା ଅଥେଣ୍ଟିକ୍ ରେସିପି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଗ ଡାଲି, ସଜନା ଶାଗ ଭଜା କରିବି। ମୁଁ ସଜନା ଶାଗ ନେଇଛି, ମୁଗ ଡାଲି ନେଇଛି। ମୁଗ ଡାଲିଟା ମୁଁ ଧୋଇ ନେଇଛି, ଏବେ ପ୍ରେସର୍ କୁକର୍ ବସେଇ ଦେଇଛି ଗ୍ୟାସ୍ ଅନ୍ କରି। ଏବେ ଡାଲିଟା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପ୍ରଥମେ ଡାଲିଟା ସିଝେଇ ନେବା। ଏବେ ଡାଲିଟା ସିଝିଗଲାଣି, ଏବେ ଶାଗଟା ଦେଇଦେବ। ଏବେ ଶାଗଟା ସିଝେଇ ନେବା ଡାଲି ସହିତ। ଏବେ ଆମର ଶାଗଟା ସିଝିଗଲାଣି, ଏବେ ଛୁଙ୍କ ଦେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇବା, କଢ଼େଇ ଗରମ ହେଲେ ତେଲ ଦେବା। ଲଙ୍କା ଫୁଟଣ ଦେବା, ପିଆଜ ଅଧା ଲାଲ ହେଲେ ରସୁଣ ଛେଚା ଦେବା, ରସୁଣ ପିଆଜଟା ଭାଜି ହେଇଗଲା ପରେ ସିଝେଇକି ରଖିଥିବା ଡାଲି ଶାଗ ଦେଇଦେବା। ନଡ଼ିଆ କୋରା ଦେଇଦେବା, ଏବେ ସିଝେଇକି ରଖିଥିବା କ୍ଷୀର ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।